Hello, hello, good morning, welcome to my mini vlog. ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। କାଲି ରାତିରେ ମୋତେ ଜମା ନିଦ ହେଇନି, କାହିଁକି ନା ଆଜି ପ୍ରଥମାଷ୍ଟମୀ। ମୋ ମନଟା ଖାଲି ଛନ ଛନ, କେତେବେଳେ ସକାଳ ପାହିବ, ଆଗ ମୁଁ ସଜେଇ ହେବି। ସକାଳେ ଉଠି ସାରି ମୁଁ ମୋର ଦାନ୍ତ ଟିକେ ସଫା କରିବାକୁ ବାହାରି ପଡ଼ିଥିଲି, ମାନେ ଦାନ୍ତ ଘଷିବାକୁ। ମୁଁ ଦାନ୍ତ ଘଷି ମୁଁ ମୋ ଫୁଲ ଗଛର ଯତ୍ନ ନେଲି। ତାପରେ ମୁଁ ବାହାରି ପଡ଼ିଲି ଗାଧୋଇବାକୁ। ଇଆଡ଼େ ମୁଁ ଗାଧୋଇବା ଭିତରେ ମୋ ବୋଉ ସେପଟେ ଗରମା ଗରମ ହଳଦୀ ପତ୍ର ପିଠା ବନେଇବା ପଡ଼ିବାରେ ଲାଗିଥିଲା। ମୁଁ ଆଜି ଆମ ଘରେ ପୋରୁହାଁ ହେବି ତ, ସେଥିପାଇଁ ମୋର ସକାଳୁ ସକାଳୁ ଏତେ ସବୁ ଆୟୋଜନ ହେଉଛି। ଘରେ ବଡ଼ ଝିଅ ପୋରୁହାଁ ହେବେ, ହଳଦୀ ପତ୍ରର ପିଠା ହେବନି, ଏଇଟା କ'ଣ ହେଇପାରିବ ନା? ଏଇଟା କେବେ ହେଇପାରିବନି। ଝିଅମାନଙ୍କର ସଜେଇ ହେବାର ଗୋଟେ ସଉକ ଥାଏ, ସେମିତି ମୋର ବି ସଜେଇ ହେବାର ଗୋଟେ ସଉକ ଥାଏ। ସେଥିପାଇଁ ଏଠି ସଜେଇ ହେଇ ପଡ଼ିଲି। ମୁଁ ମୋର ଡ୍ରେସ୍ଟାକୁ ପିନ୍ଧିକି ସଜେଇ ହେଇ ପଡ଼ିଲି। ତାପରେ ମୁଁ ମୋର ଚୁନିଟାକୁ କାନ୍ଧରେ ପକାଇଦେଲି। ନିଜକୁ ନିଜ ୱାଓ, ହିରୋଇନ୍ ପରି ଭାବୁଥିଲି। ତାପରେ ଘଣ୍ଟା ହେଉଛି ମୋର ଗୋଟେ ଫେଭରେଟ୍ ଜିନିଷ। ଘଣ୍ଟା ନ ପିନ୍ଧିଲେ ମୋତେ ଆଉଟଫିଟ୍ଟା ମୋର କମ୍ପ୍ଲିଟ୍ ପରି ଲାଗେନି। ସେଥିପାଇଁ ମୁଁ ଏପଟେ ଘଣ୍ଟା ପିନ୍ଧିନେଲି। ତାପରେ ଆରେ ଆରେ ଆରେ, ମୁଁ ତ ମୋର ବିନ୍ଦି ପିନ୍ଧିବାକୁ ପୁରା ଭୁଲି ଯାଇଥିଲି। ବିନ୍ଦିଟା ହେଉଛି ଆମର ଓଡ଼ିଆମାନଙ୍କର, ଯାହାକି ଝିଅମାନଙ୍କର ସୌନ୍ଦର୍ଯ୍ୟତାକୁ ବଢ଼ାଇଥାଏ। ତାପରେ ମୁଁ ପ୍ରସ୍ତୁତ ହେଇ ବାହାରି ପଡ଼ିଥିଲି କ୍ୟାମେରା ଆଗକୁ। ପ୍ରଥମାଷ୍ଟମୀ ଗୋଟେ ନାଁକୁ ମ, ଏ ତ ନୂଆ ଡ୍ରେସ୍ ଆମେ ପିନ୍ଧିଥାଉ ଫଟୋ ଆଉ ରିଲ୍ସ ପାଇଁ। ତାପରେ ମୁଁ ମୋର ବାହାରିଥିଲି ସେ ଯେଉଁ ହଳଦୀ ପତ୍ରର ପିଠା ଖାଇବା ପଡ଼ିବା ପାଇଁ। ହଳଦୀ ପତ୍ରର ପିଠା ଖାଇକି ଆଜିର ମୁଁ ଏଇଠି ବ୍ଲଗ୍ଟାକୁ ଶେଷ କରିଥିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।